महानगर निगम 56 नंबर वार्ड महिषा खालर बेहेरा साहिर बीजेडी आरंभ करिछि अक्टोबर 2 रे गांधी जयंती अवसर रे जनसंपर्क पदयात्रा। अक्टोबर 2 रु जयप्रकाश जयंती अक्टोबर 11 तारीख पर्यंत चलिबो एई पदयात्रा। एई पदयात्रा रो शुभारंभ करिछन्ति बिजु जनता दल सभापति तथा मुख्यमंत्री नवीन पटनायक। मुख्यमंत्री एई अवसर रे बस्ती बासिंदा को 2 फ्लैट 80 घर संलग्न 2 फ्लैट को मध्य से घर रो चाबी मध्य हस्तांतर करिछन्ति बस्ती बासिंदा को। से जो बार्ता से जो योजना लोक पहुँचापी आमको से जो दायित्व दिखाई गुरु दायित्व आम भी लोक घरे घरे जा अवसर में मुख्यमंत्री सूचना दे कहते दीर्घ 17 वर्ष भितर विजु जनता दल सरकार राज्यवासी अनेक योजना करनेक योजनार सुफल राज्यवासी को मिली जहाँकि सारा देश में प्रशासन को एक नंबर करता सहित विशेषकर सहरांचल रे बस्ती बासिंदा जो घर समस्या रही मौलिक समस्या ताकु दूर करने स्वतंत्र आईन करा जाए। निश्चित भावे मुख्यमंत्री जो भली प्रकार योजना रही से योजना अंतर्गत मातृ मृत्यु हार शिशु मृत्यु हार कमेबारे राज्य सरकार सफलता पाई। जनसंपर्क पदयात्रार शुभारंभ कर केन्द्र सरकार विरोध में विफलता केन्द्र सरकार जो भली राज्य सरकार प्रति अवहेला करुछंती संपर्क में बखाणी विजु जनता दल नेता कर्मी और मंत्री उभय केन्द्र सरकार एवं राज्य सरकार एवं ये दि जगार चलाउथवा दल बीजेपी दल और बीजेडी दल लोक यात्रा देखेबारे उस्ताद बहुत जात्रा देखले बहुत स्वप्न देखले बहुत मिथ्या कहले दयाक बंद कर। भारतीय जनता पार्टी से निष्पत्ति करी जे आगामी दिन मानने आसंता काली प्रत्येक दिन गोटे प्रश्न राज्य सरकार को से कर बास्तव में केन्द्र आसी धन से कौटी विनियोग सरकार अपारग भाव में विगत वर्ष 16,000 कोटी अधिक कोटी टंका खर्च नक फिले सरकार सफल योजना गुड़िक लोकों पाखे पहुंचेबा एवं लोकों मौलिक समस्या जहाँ रही आहरी जा सरकार को अवगत करेबा। विजु जनता दल दीर्घ 10 दिन धरे ये पदयात्रा कर गाँ गाँ सहर बुली पौराल बुली नेता और कर्मी मंत्री समस्ते पदयात्रा सामिल हे एवं 10 दिन जो पदयात्रा रही सफल करने को सबु कर्मी एकाठी होगा आह्वान दे मुख्यमंत्री नवीन पटनायक। बीजेडी पक्ष पदयात्रा केन्द्रीय अवहेला एवं राज्य सरकार सफलता बड़ प्रसंग पलटि किंतु आपन को आम देखा चाहूँ एक विजुआल जो जो विराट अट्टाड़ आप देखुं जहाँ को बस्तीवासी उत्सर्ग कर राज्य सरकार आ मुख्यमंत्री निजे हाथ हलए उद्घाटन करे बस्तीवासीदा पूरा खुश जहाँ को लेकर संक्रांत में अधिक आलोचना कराया कौन रही प्रतिक्रिया जे लोक मैंने केमिति थिले एबे केमिति रहउछन्ते अगा आपण आगुरु केमिति थिले ए जो घर मिलला पर केमिति रहउछन्ते माने चाळ घर बस्ती छोटो थिला बहुत पानी का दियो होतला असना होतला चळिया बस्ती दलतला एबे बहुत सुविधा भलो भले रहिछ आउ भलो बहुत सुविधा अछि आउ घर उपरे रहिलु वर्षा पवन नाही कि कादो पानी नाही कि पानी लाटि लाटि नै असुविधा नाही बहुत खुशी रहछ आउ ए आपण काहा को देबे जेतु गोटे घर मिलिछ आपण को आपण काहा को धन्यवाद देबे जेहेतु आपड़ जानते 2012 रे फाइलेन बात्या होता फाइलेन बात्यार आमको डर लगुला जे आम कौन करूँ केमती करूँ जेहेतु आम छोट घर थी आमको डर लगुला से आमको नवीन पटनायक स्कूल घरे रखी थे आम से मैंने से आम सुरक्षित रही जिते आमको ये घर मिली आम बहुत बर्तमान खुशी अच्छा तो बहुत धन्यवाद धन्यवाद देवाई चाहती गोटे घर रोचे आगे पानी का रही छात्र मिली कह बहुत भल लगुच मैंने किसी असुविधा हम कह डर लगुनि सब ठीक ठाक ही लगुच घर मिलवा जो आप खुशी अच्छा कारण घर मिलूँ आप सारे बहुत खुशी अच्छे घर मिलूँ बहुत खुशी अच्छा भल अच्छा घर भी भल लगुच चलिया
ପିଲାମାନେ ବି ପାଠ ପଢ଼ିବାକୁ ଭଲ ଲାଗୁଛି, ଖୁସିରେ ଅଛୁ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ବସ୍ତି ବାସିନ୍ଦାଙ୍କର। ଯେତେବେଳେ ଘର ମିଳିଛି, ଆଗରୁ ପାଣି କାଦୁଅରେ ରହୁଥିଲେ ଏବଂ ଗୋଟେ ଅପରିଷ୍କାର ଜାଗା ରହୁଥିଲେ, ଏବେ ପରିଷ୍କାର ଜାଗା ମିଳିଛି, ପୁରା କ୍ଲିନ, ଯାହାକୁ ନେଇ ପୁରା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବସ୍ତି ବାସିନ୍ଦା। ଛତ୍ରପୁରର ବହୁଚର୍ଚ୍ଚିତ ଲକ୍ଷ୍ମୀନାଥ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ଆଜି ମଧ୍ୟ ପୁଲିସର ତଦନ୍ତ ଜାରି ରହିଛି। ଯଦିଓ ଏହି ହତ୍ୟାକାଣ୍ଡ ଘଟଣାରେ ପୁଲିସ 2 ପର୍ଯ୍ୟାୟରେ ମୋଟ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି, ତଥାପି ଗିରଫଙ୍କ ମଧ୍ୟରୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣି ବର୍ତ୍ତମାନ ପୁଲିସ ବିଭିନ୍ନ ଦିଗକୁ ନେଇ ସେମାନଙ୍କୁ ଜେରା କରୁଛି। ଗତ 16 ତାରିଖ ଦିନ ଛତ୍ରପୁରର ପଟନା କଲୋନୀରେ କାଉନ୍ସିଲର ଲକ୍ଷ୍ମୀନାଥ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାର ମାତ୍ର 6 ଦିନ ମଧ୍ୟରେ ପୁଲିସ ପ୍ରଥମ ପର୍ଯ୍ୟାୟରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫଙ୍କ ମଧ୍ୟରୁ ଗୋଟିଏ କାର୍ ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଅନେକ ମାନାସ୍ତ୍ର ମଧ୍ୟ ଜବତ କରିଥିଲା। ତେବେ ଆଉ କିଛି ଦିନ ପରେ ଅର୍ଥାତ୍ ଗତ 26 ତାରିଖ ଦିନ ଛତ୍ରପୁର ପୁଲିସ ଏହି ଘଟଣାର ତଦନ୍ତ କରି ଅନ୍ୟ 5 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ଆମେ ଯେଉଁ ଆକ୍ୟୁଜ୍ମାନଙ୍କୁ ଫରାଡ କରିଥିଲୁ, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆମେ ଆବେଦନ କରିଥିଲୁ ଅନରେବୁଲ କୋର୍ଟକୁ, ଏବଂ 5 ଦିନ ପାଇଁ ତା ଭିତରୁ 5 ଜଣଙ୍କୁ କୋର୍ଟ ଆମକୁ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡରେ, ଏବଂ ତାଙ୍କୁ ଆମେ ରିମାଣ୍ଡରେ ଗଲାକାଲିଠୁ ଆଣିକି ଇଣ୍ଟରୋଗେସନ କରୁଛୁ। ଫର୍ଦର କିଛି କ୍ଲୁ ଏବଂ ଇନ୍ଭେଷ୍ଟିଗେସନରେ ଆମକୁ ସାହାଯ୍ୟ ମିଳିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଗିରଫ ହୋଇଥିବା ମୁଖ୍ୟ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦିଓ 5 ଦିନ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ପୁଲିସ, କୋର୍ଟ କିନ୍ତୁ 3 ଦିନ ରିମାଣ୍ଡରେ ଦେଇଛନ୍ତି ସେମାନଙ୍କୁ ପୁଣି ଜେରା କରିବା ପାଇଁ। ଆସନ୍ତାକାଲି ରିମାଣ୍ଡର ଅବଧି ଶେଷ ହେବା ପରେ ବର୍ତ୍ତମାନ ପୁଲିସ ପୁଣି ସେମାନଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରିବ। ବିଭିନ୍ନ ଦିଗକୁ ନେଇ ପୁଲିସ ତା'ର ତଦନ୍ତ ଜାରି ରଖିଥିବା ବେଳେ ଆବଶ୍ୟକ ସ୍ଥଳେ ପୁଣି ଗିରଫ ଅଭିଯୁକ୍ତମାନଙ୍କୁ ପୁଣି ଆଣି ଆଉଥରେ ଜେରା କରିବ। ଦରକାର ହେଲେ ଆଉଥରେ ପୁଣି ରିମାଣ୍ଡ ଆମେ ପ୍ଲେ କରିବୁ। ଯଦି ଆମର ଇନ୍ଭେଷ୍ଟିଗେସନ ପ୍ରୋସିଜିଓରଟା ସରିବ ନାହିଁ ଗଲା ଆସନ୍ତାକାଲି ଭିତରେ, ତେବେ ପୁଣି ଯଦି ରହିଗଲା ତେବେ ଆମେ କୋର୍ଟକୁ ପୁଣି କାରଣ ଦର୍ଶାଇକି କାହିଁକି ଆମେ ମାଗୁଛୁ ପୁଣି ଜଣାଇଲେ କୋର୍ଟ ଯଦି ଦେବେ ପରମିସନ ପୁଣି ଆଣିବୁ। ଲକ୍ଷ୍ମୀନାଥ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଖଳନାୟକ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବିଜେପିର ଜିଲ୍ଲା ସମ୍ପାଦକ ତଥା ଛତ୍ରପୁରର 2014 ମସିହାରେ CPI ପକ୍ଷରୁ ପ୍ରାର୍ଥୀ ହୋଇଥିବା କୃଷ୍ଣଚନ୍ଦ୍ର ନାୟକ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ କୃଷ୍ଣଚନ୍ଦ୍ର ନାୟକ ଫେରାର ଥିବା ବେଳେ ତାଙ୍କୁ ଗିରଫ କରିବା ବର୍ତ୍ତମାନ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଉରକେଲା ସହରର ଛେନ୍ କୋପରେଟିଭ କଲୋନୀରେ ଜଣେ ଶିକ୍ଷୟିତ୍ରୀ ଓ ତାଙ୍କ ଭାଣିଜୀକୁ ହତ୍ୟା କରିଥିବା ଅଭିଯୋଗରେ ମୃତ ଶିକ୍ଷୟିତ୍ରୀଙ୍କ ଦ୍ୱିତୀୟ ସ୍ୱାମୀକୁ ଛେନ୍ ଥାନା ପୋଲିସ ଆଜି ଗିରଫ କରିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ଏବଂ ତାଙ୍କ ଭାଣିଜୀକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଉରକେଲା ସହରର ଛେନ୍ କୋପରେଟିଭ କଲୋନୀରେ ରହୁଥିବା ଶିକ୍ଷୟିତ୍ରୀ ଇଷ୍ଟର ରାଣୀ ଲେଙ୍କା ଓ ତାଙ୍କ ଭାଣିଜୀ ମଧୁସ୍ମିତା ସାହୁଙ୍କ ମୃତଦେହ ଗତ ମାସ 27 ତାରିଖ ଦିନ ଉଦ୍ଧାର କରାଯାଇଥିଲା। ଦୁଇ ଜଣଙ୍କୁ ହତ୍ୟା କରି ମୃତ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବ୍ରଜକିଶୋର ସାହୁ ଫେରାର ହୋଇଯାଇଥିବା ମୃତ ଶିକ୍ଷୟିତ୍ରୀଙ୍କ ଭାଇ ଛେଣ ଥାନାରେ ଗତ ମାସ 27 ତାରିଖ ଦିନ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଛେଣ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଅଭିଯୁକ୍ତ ବ୍ରଜକିଶୋର ସାହୁଙ୍କୁ ଆଜି ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୁଁ ଆଉ ତୋ ପାଖରେ ରହିବିନି, ଆଉ ତୁ ମୋ କଥାରୁ ବିଚ୍ୟୁତି ହେଲୁ ଏବଂ ଘର ବିକିଦେଇ ତୁ ତୋର ଅଧା ସମ୍ପତ୍ତି ନେଇଯା, ମୁଁ ମୋର ଅଧା ସମ୍ପତ୍ତି ନେଇଯିବି। କିନ୍ତୁ ଏଥିରେ ସିଏ ତା ରାଣୀ ଇଷ୍ଟର ରାଣୀ ଲେଙ୍କା ଯେଉଁଟା ତାକୁ ପ୍ରବଳ ବିରୋଧ କରିଥିଲା, କହିଲା ମୁଁ ମୋ ଚାକିରି ମୋ ଘର ତୁ ଏଠୁ ପଳା, ଏବେ ବିନା ଅସଭ୍ୟତା ଗାଳି କରିଲା। ଏଥିରେ ସେ ବହୁତ ମର୍ମାହତ ହୋଇଥିଲା ଏବଂ ମନସ୍ତାପ ରହୁଥିଲା। ମୃତ ଶିକ୍ଷୟିତ୍ରୀଙ୍କ ନାଁରେ ଥିବା ଘରକୁ ବିକ୍ରି କରି ଟଙ୍କା ଦେବା ପାଇଁ ମୃତ ଶିକ୍ଷୟିତ୍ରୀଙ୍କ ଦ୍ୱିତୀୟ ସ୍ୱାମୀ ଦାବି କରି ଆସୁଥିଲେ, ତେବେ ଘର ବିକିବା ପାଇଁ ମୃତ ଶିକ୍ଷୟିତ୍ରୀ ରାଜି ନ ହେବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ସମ୍ପତ୍ତି ବାଡ଼ି ପାଇଁ ଏବଂ ପାରିବାରିକ ଯେଉଁ ଗ୍ୟାପ୍ ବଢ଼ି ଚାଲିଲା ସେଥିପାଇଁ ସେ ତାଙ୍କୁ ସେହିଦିନ ରାତିରେ ଡିସାଇଡ଼ କଲା ସେ ତା ସ୍ତ୍ରୀ ଏବଂ ଭାଞ୍ଜିକି ଜୀବନ ହଟାଇ ଦେବା ପାଇଁ। ତେଣୁ ସେ ରାତି ପ୍ରାୟ 12 ପାଖାପାଖି ଯେଉଁ ରୁମ୍ରେ 3 ଜାଗା ଶୋଇଥିଲେ ସେ ତା ଘରୁ ଭିତରକୁ ଲୁହା ରଡ୍ ଏବଂ ଛୁରୀ ସାହାଯ୍ୟରେ ସେ 2 ଜଣଙ୍କୁ ହତ୍ୟା କଲା। ଦୁଇ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଥିବା ବ୍ରଜକିଶୋର ସାହୁଙ୍କୁ ଆଜି ଛେଣ ଥାନା ପୋଲିସ
କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ କରାଯିବା ପରେ ବ୍ରଜକିଶୋର ସାହୁଙ୍କୁ ରାଉରକେଲା ସ୍ୱତନ୍ତ୍ର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଲାଗୁ ହେବାର ତିନି ମାସ ପରେ ବି ହଟୁନି ଜିଏସ୍ଟି ଦ୍ୱନ୍ଦ। ଖୁଚୁରା ବ୍ୟବସାୟୀଙ୍କର ମତ ହେଲା, ଜିଏସ୍ଟିକୁ ନେଇ ସ୍ପଷ୍ଟ ସରକାରୀ ସୂଚନା ନଥିବାରୁ ତିନି ମାସ ଭିତରେ ପ୍ରଭାବିତ ହୋଇଛି ବ୍ୟବସାୟ। ଅନ୍ୟପଟେ ରାଜ୍ୟ ବ୍ୟବସାୟ ମହାସଂଘର ଯୁକ୍ତି ହେଲା, ଏହି ତିନି ମାସ ଭିତରେ ରାଜ୍ୟରେ ପ୍ରାୟ 10-20% ବ୍ୟବସାୟ ପ୍ରଭାବିତ ହୋଇଛି। ଅର୍ଥନୀତିଜ୍ଞଙ୍କ ମତରେ ଜିଏସ୍ଟିରେ ସ୍ଥିରତା ପାଇଁ ବର୍ଷାଧିକ ସମୟ ଲାଗିପାରେ। ଟୁର୍ ଆଣ୍ଡ ଟ୍ରାଭେଲ୍ ବ୍ୟବସାୟୀ ପ୍ରଭାସ କୁମାର ଚୌଧୁରୀ, ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବାର ତିନି ମାସ ଭିତରେ ତାଙ୍କ ନିୟମିତ ବ୍ୟବସାୟ ପ୍ରାୟ 20% ପ୍ରଭାବିତ ହୋଇଛି। ଟୁର୍ ପ୍ୟାକେଜ୍, ବିମାନ ଟିକେଟ୍ ବୁକିଂ ତଥା ପଞ୍ଚତାରକା ହୋଟେଲ୍ ବୁକିଂ ଆଦିରେ ଭିନ୍ନ ଭିନ୍ନ ପରିମାଣର ସର୍ଭିସ୍ ଟ୍ୟାକ୍ସ ସ୍ଲାବ୍ ଧାର୍ଯ୍ୟ ହୋଇଥିବାରୁ ପ୍ରକୃତ ଦର ଧାର୍ଯ୍ୟ ହୋଇପାରୁନାହିଁ, ତେଣୁ ଗ୍ରାହକ ଅସନ୍ତୁଷ୍ଟ, ଫଳରେ ଗତ ତିନି ମାସ ଭିତରେ କମିଛି ତାଙ୍କ ନିୟମିତ ବ୍ୟବସାୟ। ଜିଏସ୍ଟିକୁ ନେଇ ଲାଗି ରହିଥିବା ଦ୍ୱନ୍ଦ ଉଣା ଅଧିକ ସବୁ କ୍ଷେତ୍ରରେ ଅନୁଭୂତ ହୋଇଛି ବୋଲି ଅଭିଯୋଗ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଜିଏସ୍ଟି ଟିକେ ହାଇ ହେଇଛି ତ ପ୍ୟାକେଜ୍ କଷ୍ଟା ହେଇଯାଇଛି ଲୋକମାନଙ୍କ ପାଇଁ, ତେଣୁ ଆଗ ଯେମିତି କମ୍ ଦେଖନ୍ତୁ, ଶସ୍ତା ହେଲେ ଲୋକ ସମସ୍ତେ ଭୁଲିବେ, ଯଦି ମହଙ୍ଗା ହେଇଗଲା ତେଣୁ ପଇସା ତ ଇନକମ୍ ସେତିକି ହିଁ ଅଛି ଲୋକ ପାଖରେ, ସେଇ କାରଣ ପାଇଁ ଯେ ସେ ଟିକେ ଲୋକ ଏଥିରେ ମୁଭମେଣ୍ଟଟା କମ୍ ରହିଛି। ଲୋକ ବର୍ତ୍ତମାନ ରିଟେଲ୍ ଠୁ ଆରମ୍ଭ କରି ହୋଲସେଲ୍ ପର୍ଯ୍ୟନ୍ତ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରାଳୟର ବିଭିନ୍ନ ଉଚ୍ଚପଦସ୍ଥ ଅଫିସର ମନ୍ତ୍ରୀମାନେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ତାହା ବ୍ୟବସାୟୀଙ୍କୁ ମାନଙ୍କୁ ଦ୍ୱିଧାରେ ପକାଉଛି। ଅର୍ଥନୀତିଜ୍ଞଙ୍କ ମତରେ ସଠିକ୍ ପ୍ରସ୍ତୁତି ନଥାଇ ଜିଏସ୍ଟି ଲାଗୁ ହେବା କାରଣରୁ ଏଭଳି ସ୍ଥିତି ଉପୁଜିଛି। ମାତ୍ର ତିନି ମାସ ଭିତରେ ନୁହେଁ, ଜିଏସ୍ଟି ଲାଗୁ ହେବା ପରେ ଦରଦାମରେ ସ୍ଥିରତା ପାଇଁ ପ୍ରାୟ 1 ବର୍ଷ ସମୟ ଲାଗିପାରେ। ଜିଏସ୍ଟି କାରଣରୁ ରାଜ୍ୟ ଆର୍ଥିକ କ୍ଷତି ସହିବା ସହିତ ମଧ୍ୟମ ବର୍ଗର ଖାଉଟି ପ୍ରଭାବିତ ହେବେ, ରାଜ୍ୟରେ ଉତ୍ପାଦନ ଶିଳ୍ପ ବି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜିଏସ୍ଟି ଫଳରେ ରାଜ୍ୟ କ୍ଷତି ସହିବ, ଜିଏସ୍ଟି ଫଳରେ ମଧ୍ୟବିତ୍ତ ପରିବାରର ଖାଉଟି କ୍ଷତି ସହିବେ, ମଧ୍ୟବିତ୍ତ ବର୍ଗର ଖାଉଟି କ୍ଷତି ସହିବେ। ଜିଏସ୍ଟି ଫଳରେ ଯାହା ବର୍ତ୍ତମାନ ଯେଉଁ ସ୍ଥିତିର ଜିଏସ୍ଟି ଅଛି ସେଥିରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନେ ନିଶ୍ଚିତ ଭାବରେ କ୍ଷତି ସହିବେ। ଜିଏସ୍ଟିର ସଫଳତାକୁ ନେଇ ବ୍ୟାପକ ସରକାରୀ ପ୍ରଚାର ପ୍ରସାର ସତ୍ତ୍ୱେ ହଟୁନାହିଁ ଜିଏସ୍ଟି ଦ୍ୱନ୍ଦ୍ୱ, କାରଣ ଏବେ ବି ବହୁ ବ୍ୟବସାୟୀ ଏବଂ ଖାଉଟି ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀକୁ ଏବେ ବଞ୍ଜାର ଆତଙ୍କ। ପୁରୀ ରେଳ ଷ୍ଟେସନ ହଉ ବା ପିକିଆଟି କଲୋନୀ ବା ସହର ଭିତରେ ସବୁଠି ଏ ବଞ୍ଜାରମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିଥିବା ସହିତ ଚୋରି ଡକାୟତି ମଧ୍ୟ କରୁଛନ୍ତି, ଯାହାକୁ ନେଇ ସହରବାସୀ ଏବେ ଅତିଷ୍ଠ ହୋଇପାରିଲେଣି। ତେବେ ଏ ନେଇ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ପୁରୀ ପୋଲିସ। ତେବେ ତୁରନ୍ତ ଏମାନଙ୍କୁ ହଟାଇବାକୁ ଦାବି କରିଛନ୍ତି ପୁରୀର ବିଭିନ୍ନ ସଂଗଠନ ମାନେ। ପୁରୀ ସହରରେ ଏବେ ବଞ୍ଜାରାଙ୍କ ଆତଙ୍କ। ସେମାନଙ୍କର ଆତଙ୍କ ସ୍ଥଳ ହେଉଛି ପୁରୀ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ତାରବଣିଆ ବସ୍ଷ୍ଟାଣ୍ଡ, ହେଲିପ୍ୟାଡ୍ ଅଞ୍ଚଳ। ଦେଖନ୍ତୁ ଏହି ଫୁଟେଜକୁ। ଚାରିଜଣ ବଞ୍ଜାରା ସେପ୍ଟେମ୍ବର 29 ଦିନ 9:30 ବସ୍ଷ୍ଟାଣ୍ଡ ନିକଟ ଚୈତନ୍ୟଙ୍କର ଜଣଙ୍କ ଘରେ ଭିକ ମାଗିବା ନାଁରେ ବସି ମୋବାଇଲ ଓ ଟଙ୍କା ଲୁଟ୍ କରିଛନ୍ତି। ଆଉ ପରେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ ଜଣାପଡ଼ିଲା ଏମାନଙ୍କ କାର୍ଯ୍ୟକଳାପ। ଜଣେ ବାହାରେ ଠିଆ ହୋଇଥିବା ବେଳେ ଆଉ 3 ଜଣ ଘରେ ପଶି ଚୋରି କରିଛନ୍ତି, ହେଲେ ସେମାନେ ଫେରାର ହୋଇଯାଇଥିବା ବେଳେ ସିସିଟିଭି ଫୁଟେଜର ଫଟୋ ଅନୁଯାୟୀ ସେମାନେ ଆଜି ଲୋକେ ଧରି କୁମ୍ଭପଡ଼ା ଥାନାକୁ ଦେଇଛନ୍ତି। ଖାଲି ଏହି ଘଟଣା ନୁହେଁ, ରେଳ ଷ୍ଟେସନ ପରିସରରେ ଏମାନେ ଜୈଟାଣୀ ଘର କରି ରହୁଛନ୍ତି। ସେମାନେ ରାତି ହେଲେ ଅଟୋବାଲା ଓ ପର୍ଯ୍ୟଟକମାନଙ୍କ ଠାରୁ ବ୍ଲେଡ୍ ଓ ଛୁରୀ ଲଗାଇ ପକେଟମାର ଲୁଟ୍ ଆଦି କରୁଥିବା ସ୍ଥାନୀୟ ଅଟୋବାଲା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ଇଏ ସିସିଟିଭି ଫୁଟେଜରେ ଯାହା ଦେଖିଲୁ, 4 ଜଣ ଡୋର ଖୋଲିକି ଡାଇରେକ୍ଟ ଡକାଡକି ନାହିଁ, ଡୋର ଖୋଲିକି ଡାଇରେକ୍ଟ ରୁମ୍ ଭିତରେ ବସେଇଛନ୍ତି। ମୋ ପର୍ସରୁ 10,000 ଟଙ୍କା ଆଉ ମୋର ମୋବାଇଲ ଚୋରି କରିକି ଆଣିଛନ୍ତି। ଆଉ ଯେ ପକେଟ୍ ମାର୍ଠୁ ଆରମ୍ଭ କରି ଜୋର ଜବରଦସ୍ତି ପଇସା ମାଗୁଛନ୍ତି, ଯଦି ପଇସା ଆପଣମାନେ ନ ଦେଉଛନ୍ତି ତାହେଲେ ଆପଣମାନଙ୍କୁ ବି ବହୁତ ଜବରଦସ୍ତରେ ଆଟାକ୍ ବି ସେମାନେ କରୁଛନ୍ତି, ତାଙ୍କ ପାଖରେ ବି ବହୁତ ମାରଣାସ୍ତକ ଅସ୍ତ୍ର ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ। ଆଜ୍ଞା, ଚୋରି ମେନ୍ ହେଲା ଚୋରି, ଏମାନଙ୍କର କର୍ତ୍ତବ୍ୟ ହେଲା ଚୋରି କରିବା। ଏମାନେ ମୁଁ ଦିନେ ଷ୍ଟେସନରେ ଓହ୍ଲେଇଲି 12 ରାତିରେ ମୋର ମୋବାଇଲ 20,000 ଟଙ୍କା ମୋ ମୋବାଇଲ ପ୍ଲସ୍ ମୋର ଗୋଟେ ବ୍ୟାଗ୍ ଥିଲା ସେଥିରେ, ସେମାନେ ମୋତେ ଫଲୋ କଲେ। ଖାଲି ଜାତି ନୁହେଁ, ରେଳ ଷ୍ଟେସନରେ ଅଟଚାଳକମାନେ ମଧ୍ୟ ସେମାନଙ୍କ ଆକ୍ରମଣ ଶିକାର ହେବା ସହ ଅଟୋରୁ ଜିନିଷପତ୍ର ମଧ୍ୟ ସେମାନେ ଚୋରି କରିଦେଇଥିବା ଅଭିଯୋଗ କରିଛନ୍ତି ଷ୍ଟେସନ ଅଟଚାଳକ ସଂଘ। ପୁରୀ ସହରରୁ ଏମାନଙ୍କୁ ହଟାଯିବ ବୋଲି ଦାବି କରିଛନ୍ତି ସହରବାସୀ। ସେପଟେ ଚଳିତ ବର୍ଷ ମେ ମାସରେ ଏହିଭଳି ଏକ ଗୁଜୁରାଟି ବଞ୍ଜାର ଲୁଟା ଦଳକୁ ପୋଲିସ ଧରି ପୁରୀ ବାହାରକୁ ଟ୍ରେନ୍ ଯୋଗେ ପଠାଇ ଦେଇଥିଲା, ତେଣୁ ଏମାନଙ୍କ ଉପରେ ନଜର ରଖାଯାଇଛି। ସେମାନଙ୍କ ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୁମ୍ଭାପଡ଼ା ଥାନା ଅଧିକାରୀ। ଆଉ ଜିଲ୍ଲା ପ୍ରଶାସନ ତ ବାରମ୍ବାର ଏମାନଙ୍କୁ ଉଠାଉଛି, ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଉଛୁ, କିନ୍ତୁ ତାଙ୍କର ଥଇଥାନ ନ ହେବାରୁ ସେମାନେ ଯାଉଛନ୍ତି ଯୁଆଡ଼େ କି ପୁଣି କିଛି ଦିନ ପରେ ଆସିକରି ଯଥା ପୂର୍ବ ତଥା ପର ଅବସ୍ଥାରେ ଏଠି ପଡ଼ି ରହୁଛନ୍ତି। ସେମିତି ଅଭିଯୋଗ ଗୋଟେ ଆମ ପାଖରେ ଆସିଛି ଏବଂ ଆମେ ଦେଖୁ ତାର ଯାଞ୍ଚ କରୁଛୁ, ଏବଂ ଯେଉଁ ଜିନିଷ ଗୋଟେ ଚୋରି ହେଇଛି
ସେଗୁଡ଼ିକ ଉଦ୍ଧାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଯାଞ୍ଚ କଲେ ସମୟ ସମୟ ତାଙ୍କୁ ବିଭିନ୍ନ ପ୍ରକାର ସର୍ଚ୍ଚ ଫର୍ଚ୍ଚ କଲେ ସେମାନେ ମଧ୍ୟ ଡରିକି ପଳାଇ ଯାଇପାରନ୍ତି। ପର୍ଯ୍ୟଟକଙ୍କଠାରୁ ଚୋରି ହେଉ ବା ସହର ଭିତରେ ବିଭିନ୍ନ ଗଳିକନ୍ଦିରେ ଚୋରି, ସବୁଠି ରହୁଛି ଏହି ବଞ୍ଜାରମାନଙ୍କ ହାତ। ତେବେ ତୁରନ୍ତ ଏହି ବଞ୍ଜାରମାନଙ୍କୁ କିଭଳି ହଟାଯିବ ସେ ନେଇ ଏକ ଉଚ୍ଚସ୍ତରୀୟ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ। ତେବେ ଦେଖାଯାଉ ସରକାର ଏହା ଉପରେ କେତେ ପଦକ୍ଷେପ ନେଉଛନ୍ତି ଆଉ କେତେ ସୁରକ୍ଷିତ ରହୁଛନ୍ତି ପୁରୀର ସହରବାସୀ ଓ ପର୍ଯ୍ୟଟକ। କଟକ ସହର ପରିମଳ ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ବିଶେଷ କରି ସୂତାହାଟ ଅଞ୍ଚଳ, ଓଡ଼ିଆ ବଜାର ଅଞ୍ଚଳ, ମାଇକାଲେନ ଅଞ୍ଚଳରେ କୁଢ଼ କୁଢ଼ ମଇଳା ବହୁଦିନ ଧରି ପଡ଼ି ରହିଛି ସାହି ବସ୍ତି ଭିତରେ। କେବଳ ସେତିକି ନୁହେଁ, ନାଳଗୁଡ଼ିକରେ ମଧ୍ୟ ଜାମ୍ ହୋଇ ରହିଛି ଅଳିଆ। ରାସ୍ତା କଡ଼ରେ ଯେତେ ଦିନ ହେଲା ପଡ଼ିଲାଣି ଅଳିଆ, ତାକୁ ଦେଖି ଲୋକମାନେ ଯେତେ ହନ୍ତସନ୍ତ ହେଲେ ମଧ୍ୟ, ଯେତେ ଅସନ୍ତୋଷ ପ୍ରକାଶ କଲେ ମଧ୍ୟ, ଏହାର ପ୍ରଭାବ କର୍ପୋରେଟରଙ୍କ ଉପରେ ପଡ଼ୁନାହିଁ, ସିଏମ୍ସି ଉପରେ ପଡ଼ୁନାହିଁ, କିମ୍ବା ପ୍ରଶାସନ ଉପରେ ପଡ଼ୁନାହିଁ। ଲୋକମାନଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ଏଭଳି ପଡ଼ିବା ଦ୍ୱାରା ଅଳିଆ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲ ଯିବାରେ ହଇରାଣ ହେଉଛନ୍ତି ଏବଂ ଏଥିସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି ଏହିସବୁ ସାହିଗୁଡ଼ିକରେ। ଜଣ୍ଡିସ୍ଠାରୁ ଆରମ୍ଭ କରି ଚର୍ମ ରୋଗ ସେମାନଙ୍କୁ ହେଉଛି ଏବଂ ବର୍ଷା ଟିକେ ହୋଇଗଲେ ସେମାନେ ଜଳବନ୍ଦୀ ହୋଇକି ରହୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲା ମଧ୍ୟ କର୍ପୋରେଟର ଶୁଣୁନାହାନ୍ତି, ମେୟର ମଧ୍ୟ ଶୁଣୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଶୁଣୁନାହିଁ। ତେଣୁ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି ଏହି ଦୁଇ ତିନିଟି ସାହି ଭିତରେ। ପାଣି ସବୁବେଳେ ଏଇ ଜାଗାର ଅସୁବିଧା ଆମକୁ ଭୋଗିବାକୁ ପଡ଼ୁଛି। ତାପରେ ସେଠି ଭକ୍ତମୁଣ୍ଡି ସ୍କୁଲ ପାଖରେ ଯେଉଁ ପୋଲଟା ହେଇଛି, ବହୁତ ତଳୁଆ ପୋଲଟା ହେଇଛି, ସେ ପୋଲଟା ଟିକେ ଉଚ୍ଚ ସାଇଡ଼ରେ ହେଲେ ପାଣିଟା ଖସି ଯାଇପାରେ। ସେ ପାଣି ଖସୁନି ନା, ଅଭିଙ୍କି ବି ଯାଆନ୍ତୁ ଦେଖିବେ ପାଣି ପୁରା ଢେର ଅଛି। ଆକୁ କହିଲା ବେଳକୁ ଆଜ୍ଞା ତାକୁ କୁହନ୍ତୁ, ତାକୁ କହିଲା ବେଳକୁ ଆକୁ କୁହନ୍ତୁ, ଏହିସବୁ ଚାଲିଛି ଧନ୍ଦା। ପାଖରେ ଭକ୍ତମୁଣ୍ଡି ସ୍କୁଲଟା ଅଛି, ସେ ଯେ ଓଡ଼ିଆ ଡିପୁ କରୁଛନ୍ତି ଦୁଆର ମୁହଁରେ, ଏଇଠି ଓଡ଼ିଆ ବଜାର, ମାଇକା ଲାଇନ, ବିମାନ ବଜାର, ଆମର ଖଡ଼ିବିନ ସାହି, ଛୋଟ ଛୋଟ ପିଲାମାନେ ସ୍କୁଲ ଗଲାବେଳକୁ ଯେଉଁ ପରିବେଶରେ ଚଢ଼ିକି ଯାଉଛନ୍ତି, ଆପଣ ନିଜେ ଅନୁଭବ କରିପାରିବେ ନାହିଁ ଆଜ୍ଞା। ଏ ବିଷୟରେ ବି ମୁଁ ନେଇକି ଆପଣଙ୍କର ଆମର କଟକ ବିଧାୟକ ଋଷିବାବୁଙ୍କୁ ମୁଁ ନେଇକି ଗୋଟେ ଲେଖା ଦେଲି, ଆପଣଙ୍କର କଟକ କମିଶନରକୁ ଚାରିଥର ମୁଁ ଲେଖା ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ଆମର କେହି ଶୁଣିବାର ନାହିଁ। ବିଶେଷ କରି 19 ନମ୍ବର ୱାର୍ଡର ପ୍ରତିଟି ସ୍ଥାନରେ ଏବେ ଅଳିଆ ପଡ଼ି ରହିଛି। ଦୁର୍ଗାପୂଜା ଯାଇଥିଲେ ସୁଦ୍ଧା ନା ଦୁର୍ଗାପୂଜା ପୂର୍ବରୁ ସଫେଇ ହେଲା, ନା ଭସାଣୀ ପରେ ମଧ୍ୟ ସଫେଇ ପାଇଁ କେହି ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଏହି ସମସ୍ୟାର ସମାଧାନ କରାନାଯାଏ, କେବଳ ସାହି ଲୋକଙ୍କର ଅସନ୍ତୋଷ ଯେ ଅସନ୍ତୋଷର ହୋଇ ରହିବ ତାହା ନୁହେଁ, ବରଂ ସେମାନେ ବଡ଼ ଧରଣର ଆନ୍ଦୋଳନ କରି ଗଢ଼ି ତୋଳିବେ ବୋଲି ଚେତାବନୀ ଦେଇ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ମେଡିକାଲ ହେଉଛି ବ୍ରହ୍ମପୁରର ଏମ୍କେସିଜି ମେଡିକାଲ। ତେବେ ଏହି ମେଡିକାଲରେ ଲାଗି ରହିଛି ଅନେକ ଗୁଡ଼ିଏ ସମସ୍ୟା। ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ସହରର ମାନବ ଅଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ତେବେ ପ୍ରତ୍ୟେକ ସୋମବାର ଦିନ ଏହି ମଞ୍ଚ ପକ୍ଷରୁ ଘଣ୍ଟ ମାଧ୍ୟମରେ ବାଜା ବଜାଇ କିଭଳି ରୂପେ ଏହି ସମସ୍ୟାର ସମାଧାନ ହେବ ସେଥି ନିମନ୍ତେ ସରକାରଙ୍କୁ ଜଣାଯାଉଛି। ସମସ୍ୟା ଘେରରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ। ମେଡିକାଲରେ ଟ୍ରମା କେୟାର, ସିଟି ସ୍କାନ ମେସିନ ଭଳି ଅନେକ ଯନ୍ତ୍ରପାତି ଅଚଳ ହୋଇପଡ଼ିଛି। ମେଡିକାଲରେ ଲାଗି ରହିଥିବା ସମସ୍ୟାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମୟରେ ନ୍ୟାୟ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। ବିଭିନ୍ନ ସମୟରେ ବହୁ ସଂଗଠନ ଏବଂ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ବ୍ରହ୍ମପୁରର ମାନବ ଅଧିକାର ସୁରକ୍ଷା ମଞ୍ଚ ଗତ 3 ମାସ ଧରି ଅଭିନବ ଢଙ୍ଗରେ ଆରମ୍ଭ ହୋଇଛି ଆନ୍ଦୋଳନ। ମାସର ପ୍ରତ୍ୟେକ ସୋମବାର ଦିନ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ମେଡିକାଲର ମୁଖ୍ୟ ଫାଟକ ସମ୍ମୁଖରେ ଘଣ୍ଟ ବଜାଇ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ଏହି କ୍ରମରେ ଆଜି ଏହି ଆନ୍ଦୋଳନ 12ଆଡ଼େ ପହଞ୍ଚିଛି। ଘଣ୍ଟ ବଜାଇ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏକ ଘଣ୍ଟ ଯାତ୍ରାରେ ବାହାରି ମେଡିକାଲ ଇଣ୍ଡୋରର ବିଭିନ୍ନ ୱାର୍ଡ ପରିକ୍ରମା କରାଯାଇଥିଲା। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମେଡିକାଲର ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନରେ ସାମିଲ ହେବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ମାନବ ଅଧିକାର ସୁରକ୍ଷା ମଞ୍ଚର ଏଭଳି ଆନ୍ଦୋଳନକୁ ସହରର ବୁଦ୍ଧିଜୀବୀ ଓ ଅନ୍ୟ ସଂଗଠନ ପକ୍ଷରୁ ସମର୍ଥନର ସୁଅ ଛୁଟୁଛି। ଦିନକୁ ଦିନ ଏହି ଅଭିନବ ଆନ୍ଦୋଳନ ଶକ୍ତିଶାଳୀ ହେବାରେ ଲାଗିଛି। ଏହି ବଡ଼ ମେଡିକାଲ ଉପରେ ବ୍ରହ୍ମପୁର ସହର ସମେତ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀମାନେ ନିର୍ଭର କରୁଥିବା ବେଳେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟର ବିଷୟ ବୋଲି ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତାହା ଓଡ଼ିଶା ରାଜସ୍ୱରୁ 5 କୋଟି ଟଙ୍କା ଖର୍ଚ୍ଚ କରି ଏହି ବିଲ୍ଡିଂ ତିଆରି ହୋଇଥିଲା, ଟ୍ରମା କେୟାର ବିଲ୍ଡିଂ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିନଟେ ପାଇଁ ମଧ୍ୟ ସେ ଟ୍ରମା କେୟାର ବିଭାଗ ଖୋଲାଯାଇପାରିଲା ନାହିଁ। ଯଦି ସାଧାରଣ ଜନତା ଏଥିରୁ କୌଣସି ସୁବିଧା, ଚିକିତ୍ସାଗତ ସୁବିଧା ପାଇପାରୁନାହାନ୍ତି, ତାହେଲେ
ଓଡ଼ିଶା ରାଜସ୍ୱରୁ 5 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଉଚ୍ଚ ଉଚ୍ଚ ବିଲ୍ଡିଂ କରିକି କିଛି ଲାଭ ନାହିଁ। ଏହା ପାଇଁ ଦୀର୍ଘ ବର୍ଷ ଧରି ଦକ୍ଷିଣ ଓଡ଼ିଶାବାସୀ ଦାବି କରୁଛନ୍ତି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ ତାହା ବଡ଼ ଲଜ୍ଜା ଏବଂ କ୍ଷୋଭର ବିଷୟ। ହେବା ଆଗରୁ ଏହା ଏକ ବିପ୍ଳବ ଏବଂ ବଡ଼ ଆନ୍ଦୋଳନ ହେବା ଆଗରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକରି ଯାହା ସମସ୍ୟା ରହିଛି ତାର ସମାଧାନ କରିବା ଉଚିତ। ଏମକେସିଜି ମେଡିକାଲରେ ଲାଗି ରହିଥିବା ସମସ୍ୟାର ଯେଉଁ ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ ସେତେଦିନ ପର୍ଯ୍ୟନ୍ତ ଏହି ପ୍ରକାର ଘଣ୍ଟ ବାଦ୍ୟ ବିକ୍ଷୋଭ ଚାଲୁ ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସବୁ ମେଢ଼ ତାଙ୍କର ପୂର୍ଣ୍ଣ କାର୍ଯ୍ୟକ୍ରମ ଭାବେ ତାଙ୍କର ଏରିଆରୁ ବାହାରିକି ମେନ୍ ଲାଇନ୍କୁ ପଳେଇ ଆସୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ଯେ 2-3 ସୁଦ୍ଧା ଏଇଟା ସରିଯିବ, ଯେ ଟାଉନ୍ରେ ଲୋକ ଯେ ଯାଉଛନ୍ତି ଯେ ବାଟରୁ ସେଠି କିଛି ଗଣ୍ଡଗୋଳ ନ ହେବ। ସେକେଣ୍ଡ ଜିନିଷ ଦେଖିବା କଥା ଯେହେତୁ ମେଜର ଲୋକ ପଳେଇ ଆସନ୍ତି ଟାଉନ୍ର ଏ ଅଞ୍ଚଳରେ, ଅନ୍ୟ ଏରିଆ ଫାଙ୍କା ହେଇଯାଏ, ତ ଅନ୍ୟ ଏରିଆରେ କୌଣସି ପ୍ରକାର ମିସ୍ଚିଫ୍ ନ ହୁଏ। ତ ଆମେ 2 ଜିନିଷକୁ ଧ୍ୟାନରେ ରଖିକି ପିକେଟ୍ ଏବଂ ପେଟ୍ରୋଲିଂ କରିଛୁ। ଆମର ଶାନ୍ତି କମିଟିର ବୈଠକ ନିଷ୍ପତ୍ତି ଅନୁଯାୟୀ ଆଜି ଭସାଣ କାର୍ଯ୍ୟକ୍ରମ ସ୍ଥିରକୃତ ହୋଇଛି। ନା ଆମର ଯେଉଁ 51 ମେଢ଼ ବାଲିଘାଟ ପଟେ ଏବଂ 27 ମେଢ଼ ହେଉଛି ନୁଣିଆଞ୍ଚଡ଼ି ପଟେ ନେବା ପାଇଁ ବସାଣି ପାଇଁ ସିଦ୍ଧାନ୍ତ ହୋଇଛି। ପୋଲିସ ଆଡମିନିଷ୍ଟ୍ରେସନ ମିଶିକରି କିଭଳିଆ ସୁରୁଖୁରୁରେ ବସାଣ କାର୍ଯ୍ୟକୁ ସମାପନ କରିବୁ ସେଥିପାଇଁ ସମସ୍ତେ ସତର୍କ ଅଛୁ। ଆମ ପାଖରେ ଆଡିସନାଲ DG, IG, SP ଆମ ଉପସ୍ଥିତ ପଦାଧିକାରୀ ମଧ୍ୟ ଅଛନ୍ତି, ସଫିସିଏଣ୍ଟ ଫୋର୍ସ ଅଛନ୍ତି। ଦୁଃଖ ବି ଲାଗିଛି ଆସିଲେ ଏବଂ ପୁଣି ବର୍ଷା ପରେ ପୁଣି ଆସିବେ, ଆଉ ଉଷୁ ତାହେଲେ ପୁଣି ବର୍ଷା ପରେ ହେବ। ଦେଖିଲେ ଲୋକ ସେ ଉଷୁ ପକେଇବା ବର୍ଷା ପରେ